ନମସ୍କାର, ଜୟ ଜଗନ୍ନାଥ। ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ? ଅଗଷ୍ଟ ପ୍ରଥମ ସପ୍ତାହରେ 5000 ଆସିବ ନା ରକ୍ଷାବନ୍ଧନ ଦିନ ଆସିବ? କିଏ ଏଥର ଟଙ୍କା ପାଇବେ, କିଏ ପାଇବେ ନାହିଁ? କେୱାଇସିରେ ସମସ୍ୟା ଥିଲେ କ'ଣ କରିବେ? ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣଙ୍କର 5000 ଟଙ୍କା ହାତରୁ ଖସିଯିବ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କ ସଶକ୍ତିକରଣ ପାଇଁ ଏକ ଐତିହାସିକ ପଦକ୍ଷେପ। ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ଆମେ ପଞ୍ଚମ କିସ୍ତି ସମ୍ବନ୍ଧରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆଲୋଚନା କରିବା। ସବୁଠୁ ବଡ଼ ଅପଡେଟ୍: ଟଙ୍କା କେବେ ଆସିବ? ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଞ୍ଚମ କିସ୍ତିର 5000 ଅଗଷ୍ଟ ମାସରେ ପ୍ରଦାନ କରାଯିବ। ଏହାକୁ ରକ୍ଷାବନ୍ଧନ ଅବସରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। 2026 ମସିହାରେ ରକ୍ଷାବନ୍ଧନ 28 ଅଗଷ୍ଟ ଶୁକ୍ରବାର ଦିନ ପଡ଼ୁଛି। ତେବେ କିଛି ଜିଲ୍ଲାରେ ଅଗଷ୍ଟର ପ୍ରଥମ ସପ୍ତାହରେ ମଧ୍ୟ ଟଙ୍କା ଆସିପାରେ। ସରକାର ଏନେଇ ପ୍ରତିଦିନ ସମୀକ୍ଷା କରୁଛନ୍ତି। ସୁଭଦ୍ରା ପୋର୍ଟାଲରେ ଏବେ ପର୍ଯ୍ୟନ୍ତ 1 କୋଟି 15 ଲକ୍ଷ ଆବେଦନ ପଞ୍ଜୀକୃତ ହୋଇଛି। ଯାଞ୍ଚ ପରେ 1 କୋଟି 2 ଲକ୍ଷ ମହିଳା ଏଥର କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 2026-27 ଆର୍ଥିକ ବର୍ଷରେ ଆଉ 3,17,000 ନୂତନ ଆବେଦନ ମଧ୍ୟ ଆସିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା: ଏହି ଚାରି ପ୍ରକାର ମହିଳା ଏଥର ଟଙ୍କା ପାଇବେ ନାହିଁ। ଚାଲନ୍ତୁ ଜାଣିବା କେଉଁମାନେ। ପ୍ରଥମ, 60 ବର୍ଷରୁ ଅଧିକ ବୟସ୍କ ମହିଳା। ଯେଉଁମାନେ 60 ବର୍ଷ ଅତିକ୍ରମ କରିସାରିଛନ୍ତି, ସେମାନଙ୍କ ନାମ ସାମାଜିକ ସୁରକ୍ଷା ପେନ୍ସନରୁ ସ୍ଥାନାନ୍ତରଣ କରାଯିବ। ସେମାନେ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଦ୍ୱିତୀୟ, ପୂର୍ବରୁ ବାଦ୍ ପଡ଼ିଥିବା ଆବେଦନକାରୀ। ପ୍ରାୟ 2,67,000 ଆବେଦନ ବାତିଲ ହୋଇଥିଲା। ସେମାନଙ୍କର ପୁନଃ ଯାଞ୍ଚ କାର୍ଯ୍ୟ ଚାଲିଛି। ତୃତୀୟ, କେୱାଇସି ସମ୍ପୂର୍ଣ୍ଣ ନ କରିଥିବା। ସରକାର କହିଛନ୍ତି, ଆଗାମୀ 2 ସପ୍ତାହ ମଧ୍ୟରେ କେୱାଇସି ଓ ଅନ୍ୟାନ୍ୟ ଔପଚାରିକତା ଶେଷ କରନ୍ତୁ, ନଚେତ୍ ଟଙ୍କା ଅଟକିଯିବ। ଚତୁର୍ଥ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା। ଏନ୍ପିସିଆଇ ସମସ୍ୟା ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ଡିବିଟି ସକ୍ରିୟ କରନ୍ତୁ। ଶୁଭ ଖବର: ଯେଉଁ ହିତାଧିକାରୀମାନେ କୌଣସି କାରଣରୁ କିସ୍ତି ପାଇନଥିଲେ, ସେମାନେ ଏବେ ଟଙ୍କା ପାଇପାରିବେ। ଷ୍ଟାଟସ୍ କେମିତି ଯାଞ୍ଚ କରିବେ? ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ ଏବଂ ଟଙ୍କା କେବେ ଆସିବ ତାହା ଜାଣିବା ପାଇଁ ଷ୍ଟେପ୍ 1, subhadra.odisha.government.inରେ ୱେବସାଇଟ୍କୁ ଯାଆନ୍ତୁ। ଷ୍ଟେପ୍ 2, ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ଆପଣଙ୍କ ଆଧାର ନମ୍ବର କିମ୍ବା ସୁଭଦ୍ରା ଆଇଡି ଦିଅନ୍ତୁ। ଷ୍ଟେପ୍ 4, ସବମିଟ୍ କଲେ ସମସ୍ତ ସୂଚନା ସ୍କ୍ରିନ୍ରେ ଦେଖାଯିବ। କୌଣସି ସମସ୍ୟା ହେଲେ ସିଏସ୍ସି କେନ୍ଦ୍ର, ଆମ ସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣା ଫର୍ମ ଉପଲବ୍ଧ। ଏହା ବ୍ୟତୀତ ଡିଜିଟାଲ୍ ଟ୍ରାନ୍ସକ୍ରିପସନ୍ ବୋନସ୍ 500 ଟଙ୍କା ମଧ୍ୟ ରହିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ଶ୍ରେଷ୍ଠ 10 ଜଣ ଡିଜିଟାଲ୍ କାରବାର କରୁଥିବା ମହିଳାଙ୍କୁ ଅତିରିକ୍ତ 50 ବୋନସ୍ ରାଶି ମିଳିଯିବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ତେଣୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅଗଷ୍ଟ ପ୍ରଥମ ୱିକ୍ରେ ଆସିବାର ସମ୍ଭାବନା ଅଛି। ଆପଣଙ୍କୁ ପୂର୍ବ କିସ୍ତି ମିଳିଛି କି? କମେଣ୍ଟରେ ହଁ କିମ୍ବା ନା ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓରେ ଆମେ ଘରେ ବସିକି ଅନଲାଇନ୍ କେୱାଇସି କେମିତି କରିବେ ଦେଖିବା। ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ରହିଲି, ନମସ୍କାର।